ତଦାରଖ କମିଟିର ଦାୟିତ୍ୱ ହେଉଛି ତଦାରଖ କରିବା, ବିୟଣ୍ଡ ଦ୍ୟାଟ୍ ଆଉ କିଛି ନାହିଁ। କ'ଣ ତଦାରଖ କରିବ? ସମସ୍ତ ପ୍ରକ୍ରିୟା ଠିକ୍ ଭାବରେ ଚାଲିଛି ନା ନାହିଁ, ଗଣତି ମଣତି ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବା ସବୁ ଜିନିଷ ଗୁଡ଼ାକ ପ୍ରତି ପ୍ରସେସ ଗୁଡ଼ିକ ତଦାରଖ କରିବେ। ଆଜ୍ଞା, 11 ଜଣ କୌଣସି ଜାଗାରେ ଚାବି ଖୋଲନ୍ତିନି, ତା ଭିତରୁ ଅଧିକୃତ ନିଶ୍ଚିତ ଭାବରେ ଆମମାନଙ୍କ ଉପସ୍ଥିତିରେ ଖୋଲାଯିବ। ପରବର୍ତ୍ତୀ ସ୍ତରରେ ଫେଜ୍ ୱାଇଜ୍ କାରଣ ଆପଣ ତ ଏଇଟା ତ ଆରମ୍ଭ ମାତ୍ର, ଏଇଟା ଯେତେବେଳେ ଆରମ୍ଭ ପ୍ରସେସଟା ତ ଚାଲିବ, ସେ ବିଷୟରେ ଆମର ଚେୟାରମ୍ୟାନ୍ ତ ଆପଣମାନଙ୍କ ଅଧ୍ୟକ୍ଷ ବିସ୍ତୃତ ଭାବରେ କହିସାରିଛନ୍ତି। ଆମେ ବହୁତ କମ୍ ସମୟ ଭିତରେ ଯିବୁ, ଆମେ ତାର ଯଥେଷ୍ଟ ପୂର୍ବରୁ ଯାଇ ପହଞ୍ଚୁ। ମନ୍ଦିରରେ ଯାହା ବିଧି ଅଛି ସେୟା ରହିବ ପାରମ୍ପରିକ, କୌଣସି ଜିନିଷ ଆଜ୍ଞା ନେବାର ନାହିଁ, କାହିଁକି କାହାକୁ ସନ୍ଦେହ ହେବ, ଏଇଟା ତ ଆରମ୍ଭ ହେଇଛି ସନ୍ଦେହରୁ। ଫେର ଯଦି ଆମେ ସବୁ ମୋବାଇଲ ନେବୁ, ଫୁଲ୍ ପ୍ୟାଣ୍ଟ ପିନ୍ଧି ଯିବୁ, ସାର୍ଟ ପିନ୍ଧି ଯିବୁ, ସନ୍ଦେହଟା ରହିବ। ତେଣୁ ଏମିତି ଭାବରେ ଯିବେ ଯେ ଏଇଟା ଟୋଟାଲି ଗୋଟେ ସନ୍ଦେହମୁକ୍ତ ଭାବରେ ସବୁ ଜିନିଷ ସୁରୁଖୁରୁରେ ହେଇଯାଉ। ସେତିକି ସାର୍ ବିଶ୍ୱନାଥ ରଥ କହୁଥିଲେ, ଯାହା ଦେଖିବେ ତାହା କିଛି କହିବେ, ଶପଥ ନେଇଛନ୍ତି ଆପଣମାନେ, ତୁଣ୍ଡକୁ ଆସିବନି। ଆଜ୍ଞା, ଗୋଟେ ଜିନିଷ, ଆପଣ ଘରେ କେତେ ଗହଣା ଗାଣ୍ଠି ଅଛି ଆପଣ କାହାକୁ କହୁଛନ୍ତି? ତେଣୁ ଭଗବାନ ଆମକୁ ସେ ବିଷୟରେ କେମିତି ଅଧିକୃତ କରିବେ? ଶ୍ରୀଯୁକ୍ତ ଆପଣ କହିଲେ, ଆମ ଅଧ୍ୟକ୍ଷ କହିଲେ ଯେ ଯାହା ମୁଣ୍ଡରେ ରଖିବେ ତୁଣ୍ଡକୁ ଆଣିବନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।